ସମାଜରେ ଅବସ୍ଥିତ ସାମାଜିକ ପ୍ରାଣୀମାନଙ୍କର ଏଭଳି ଚରିତ୍ରକୁ ବୁଝିବା ପାଇଁ ବହୁ ସମୟରେ ଭାବି ହୁଏ ମନୋଜ, ହେଲେ କୌଣସି ମୀମାଂସାରେ ପହଞ୍ଚିପାରେ ନା। ସଂସାର, ସମାଜ ଓ ମନୁଷ୍ୟ ଜାତି ତାକୁ ଏକ ପ୍ରହଳିକା ପରି ମନେ ହୁଏ। ସମସ୍ତେ ଯେମିତି ମାୟା ମୋହ କାମନା ବାସନାର ବ୍ୟାସାର୍ଦ୍ଧ ଭିତରେ ଲିପ୍ତ, ଆଉ ସେ ବ୍ୟାସାର୍ଦ୍ଧ ଭିତରେ ଅନ୍ୟକୁ ଟାଣି ଆଣି ଘୋଷାରି ଆବଦ୍ଧ କରିବାକୁ ପ୍ରୟାସ ଚାଲିଛି। ଆଜି ଶୁଣିବା ଗଳ୍ପ ପିମ୍ପୁଡ଼ି, ଗାଳ୍ପିକ ସୁଧାଂଶୁ ଶେଖର ଦ୍ୱିବେଦୀ। ଯେପର୍ଯ୍ୟନ୍ତ ମନୋଜର ଚାକିରି ହୋଇନଥାଏ ସେ ପର୍ଯ୍ୟନ୍ତ କୌଣସି ବନ୍ଧୁ ପରିଜନ ତା ସହ କଥାବାର୍ତ୍ତା କରିବା ତ ଦୂରର କଥା, ତାକୁ ଟିକେ ଆଡ଼ ଆଖିରେ ବି ଦେଖୁନଥିଲେ। ସମସ୍ତଙ୍କ ମନମଧ୍ୟରେ ଏକ ପ୍ରକାର ସଙ୍କୋଚ ଘାରି ରହିଥାଏ, କାଳେ ତାର ଏଭଳି ଅଭାବ ସମୟରେ କିଛି ଟଙ୍କା ବା ଆଉ କିଛି ମାଗିଦେବ କି। ସମୟ ପରିବର୍ତ୍ତନଶୀଳ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ପରିବର୍ତ୍ତନ ହୋଇ ଅହରହ ଚାଲିଛି। ଦିନେ ମନୋଜର ଦୁଃଖର ଦିନ ବର୍ଷାର ପାଣି ଫୋଟକା ଭଳି ଉଠେଇଗଲା। ସେ ଚାକିରି ପାଇଲା, ଦୂରେଇ ଯାଇଥିବା ବନ୍ଧୁ ପରିଜନ ମିଠା ପଡ଼ିଥିବା ସ୍ଥାନରେ ପିମ୍ପୁଡ଼ି ଘେରିଗଲା ପରି ତା ଚାରିପାଖରେ ଘେରିବା ପାଇଁ ପ୍ରୟାସ କଲେ। ଯେଉଁମାନେ ଦିନେ ତାକୁ ଅଯଥା ବୋଲି ନାକ ଟେକୁଥିଲେ ସେମାନେ ତା ସଫଳତାରେ ଭୁରି ଭୁରି ପ୍ରଶଂସା କରିବାକୁ ଆଗେଇ ଆସିଲେ, କାରଣ ମନୋଜ ଏବେ ସେହି ସଫଳତାର ସିଡ଼ି ଚଢ଼ିସାରିଛି ଯେଉଁ ମାନଦଣ୍ଡରେ ଦୁନିଆ ମାନବ ଜାତିକୁ ଚିହ୍ନିଥାଏ। ତା ପାଇଁ ବଡ଼ ବଡ଼ ଧନୀ ଘରୁ ପ୍ରସ୍ତାବ ଆସିଲା, ଏକ ପ୍ରକାର ସମ୍ପର୍କର ସୂତାରେ ବାନ୍ଧି ତା ଜୀବନର ବ୍ୟାସାର୍ଦ୍ଧକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ଲାଗି ଝିଅମାନଙ୍କର ବାପା ମାଆମାନେ ଲମ୍ବା ଲାଇନ୍ ଲଗାଇଲେ। କେବଳ ସଫଳତା ପ୍ରାପ୍ତ କରି ସମ୍ପର୍କର ବ୍ୟାସାର୍ଦ୍ଧ ଭିତରେ ବାନ୍ଧି ହୋଇ ଜୀବନ ଜିଇଁବାକୁ ମନୋଜ ଚାହୁଁନଥାଏ। ପିଲାଟି ଦିନରୁ ସେ ତା ମନ ମଧ୍ୟରେ ବାରମ୍ବାର ଗୋଟିଏ ସ୍ୱପ୍ନ ଦେଖିଛି, ସମାଜ ପାଇଁ କିଛି ଭଲ କାମ କରିବ। ତେଣୁ ସେ ଅଫିସରୁ ଫେରିବା ରାସ୍ତାରେ ବୃଦ୍ଧାଶ୍ରମକୁ ଯାଇ କିଛି ସମୟ ଗୁରୁଜନଙ୍କ ଗହଣରେ ବିତାଏ, ସେମାନଙ୍କର ହାଲଚାଲ ବୁଝେ, ସେମାନଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ାଏ। ଗୁରୁଜନଙ୍କ ସଂସ୍ପର୍ଶରେ ସେ ନିଜକୁ ଭୁଲି ବାପା ମାଆଙ୍କୁ ମନେ ପକାଏ। ଧୂଆଁଳିଆ ସ୍ମୃତି ଏବେ ବି ତା ହୃଦୟରେ ଜମାଟ ବାନ୍ଧି ରହିଛି। ସେଦିନ ତାର ପାଳିତ ବାପା ତା ବିଷୟରେ ଅନେକ କିଛି କହୁଥିଲେ, ସେସବୁ ଶୁଣି ସେ ଜଡ଼ ସଦୃଶ ପାଲଟି ଯାଇଥିଲା। ଯେତେବେଳେ ସେ ଜାଣିଲା ପାଳିତ ବାପା ମା ତାକୁ ଗୋଟେ ଅନାଥାଶ୍ରମରୁ ଆଣିଛନ୍ତି, ହଠାତ୍ ତା ଶରୀରର ରକ୍ତ ଶୁଖିଗଲା ପରି ଅନୁଭବ କରିଥିଲା। ତା ଛୋଟ ଭଉଣୀକୁ ଅନାଥାଶ୍ରମରୁ ଆଣିଛନ୍ତି ବୋଲି ଜାଣିଲା ସତ, କିନ୍ତୁ ନିଜ ବିଷୟରେ ଜାଣିବା ପରେ ନିଜକୁ ଆଉ ଥୟ ଧରି ରଖିପାରିନଥିଲା। ତଥାପି ତା ଜୀବନର ବ୍ୟାସାର୍ଦ୍ଧର ମାନଦଣ୍ଡ ସନ୍ତୁଳିତ ଭାବେ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଦିନେ ରୋଡ଼ ଆକ୍ସିଡେଣ୍ଟରେ ତା ପାଳିତ ବାପା ଆଉ ମା ଆରୋପକୁ ଚାଲିଗଲେ। ପୁଣି ଥରେ ତାକୁ ଅନାଥ ହୋଇ ଜୀବନ ବିତାଇବାକୁ ନିୟତିର ନିର୍ଦ୍ଦେଶ ମାନିବାକୁ ପଡ଼ିଲା। ଲୁହର ଟୋପା ସବୁ ଏକାକାର ହୋଇ ଚଉଳି ପାଣି ହେଲା ଭଳି ଭାଙ୍ଗି ପଡ଼ିଥିବା ମନକୁ ଯୋଡ଼ି ଯୋଡ଼ି ମଜବୁତ କଲା ସେ। ସବୁକୁ ଭୁଲି ଛୋଟ ଭଉଣୀର ଖୁସି ଓ ସୁବିଧା ପାଇଁ ଦିନରାତି ପିମ୍ପୁଡ଼ି ପରି ପରିଶ୍ରମ କଲା। ଆଜି କେହି ନା କେହି ତା ସହ ସମ୍ପର୍କିତ ହେବା ଲାଗି ସୁଯୋଗ ଖୋଜୁଛନ୍ତି। ଦିନ ଥିଲା ନିଜର ଦୈନ୍ୟ ବେଳେ 100 ଟଙ୍କା ବି ସାହାଯ୍ୟ କରିବାକୁ କୁଣ୍ଠାବୋଧ କରୁଥିଲେ, ହେଲେ ଆଜି ସେ କଲେକ୍ଟର ହୋଇଯିବା ପରେ ସମସ୍ତ ବନ୍ଧୁ ପରିଜନ ଆପେ ଆପେ ନିଜର ହେବା ଲାଗି ଅଣ୍ଟାରେ ଗାମୁଛା ବାନ୍ଧି ତା ନିକଟକୁ ଭିଡ଼ି ଆସୁଛନ୍ତି। ସମାଜରେ ଅବସ୍ଥିତ ସାମାଜିକ ପ୍ରାଣୀମାନଙ୍କର ଏଭଳି ଚରିତ୍ରକୁ ବୁଝିବା ପାଇଁ ବହୁତ ସମୟ ସେ ଭାବି ହୁଏ, ହେଲେ କୌଣସି ମୀମାଂସାରେ ପହଞ୍ଚିପାରେ ନା। ସଂସାର, ସମାଜ ଓ ମନୁଷ୍ୟ ଜାତି ତାକୁ ଏକ ପ୍ରହଳିକା ପରି ମନେ ହୁଏ। ସମସ୍ତେ ଯେମିତି ମାୟା ମୋହ କାମନା ବାସନାର ବ୍ୟାସାର୍ଦ୍ଧ ଭିତରେ ଲିପ୍ତ, ଆଉ ସେହି ବ୍ୟାସାର୍ଦ୍ଧ ଭିତରେ ଅନ୍ୟକୁ ଟାଣି ଘୋଷାରି ଆବଦ୍ଧ କରିବାକୁ ପ୍ରୟାସ ଚାଲିଛି। ଏକ ଅହେତୁକ ମନର ସେହି ପ୍ରୟାସରେ ନିଜେ ଟଣା ହୋଇ ଅସ୍ତବ୍ୟସ୍ତ ହୋଇପଡ଼ିବନି ତ। ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କରି ଉତ୍ତର ପାଇବା ଆଶାରେ ପ୍ରତୀକ୍ଷା କରେ। ପ୍ରତୀକ୍ଷାର ସମୟ ପୁରା ବଳବାନ। ସମୟର ନିର୍ଦ୍ଦେଶରେ ଭଉଣୀକୁ ଯୋଗ୍ୟ ପାତ୍ର ସଙ୍ଗେ ବିବାହ ସାରି ମୁଣ୍ଡରୁ ବଡ଼ ବୋଝଟେ ହାଲୁକା କରିପାରିଛି। ନିଆଁ ଆଞ୍ଚରି ଜୀବନକୁ ସେକି ସେକି ସେ ସାଧାରଣରୁ ଜଣେ ଅସାଧାରଣ ନକ୍ଷତ୍ର ହୋଇପାରିଛି। ହେଲେ କେବେ କେବେ ସେ ନିଜକୁ ବଡ଼ ପଣିଆର ଅହଙ୍ଗରେ ଅନ୍ୟଠାରେ ବଳି ପକାଇପାରେନି କି ନିଜର ସୁବିଧା ପାଇଁ ଅନ୍ୟକୁ ଠକିପାରେନି। ବୃଦ୍ଧାଶ୍ରମରେ ଥିବା ଗୁରୁଜନମାନଙ୍କୁ ନିଜ
परिवार परिजन भाभी सेमानक जीवन रे हसर बीज बुणिबा लागि पिंपुड़ी सदृश गच्छित करथुबा धनराशि को सेमानक अभाव रे भावर सहाराटिए होई आगे चलछि। वृद्धाश्रम रे अवस्थित गुरुजन माने मनोजर स्नेह श्रद्धा और महत पणियार परस पाई निजे निजे को भूली जाइछंती आउ मनोज निज व्यासार्ध भीतर थाई गुरुजन मानको निजर कर नेछि सब दिन पाई।